କଳାହାଣ୍ଡି ଜିଲ୍ଲା ସିଡିଏମ୍ ଓ କାର୍ଯ୍ୟାଳୟରେ ଏମ୍ ରାଇଟ୍ ଓ ଏଚ୍ ଏଲ୍ ଏଫ୍ ପି ପି ଟି ତରଫରୁ ଜିଲ୍ଲାସ୍ତରୀୟ ଅଭିଜ୍ଞତା ଅଂଶଭାଜନ ଓ ଏମ୍ ରାଇଟ୍ ପ୍ରକଳ୍ପର ରିଭ୍ୟୁ ମିଟିଂରେ କରୋନା ମହାମାରୀ ସମୟରେ ନିଜ ଜୀବନକୁ ଜଳାଞ୍ଜଳି ଦେଇ ଲୋକଙ୍କ ସେବା କରିଥିବା ଲୋକଙ୍କୁ ଏବଂ କୋଭିଡ୍ ଭ୍ୟାକ୍ସିନ୍ ସମୟରେ ସହଯୋଗକାରୀମାନଙ୍କୁ କରୋନା ଯୋଦ୍ଧାରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ସିଡିଏମ୍ଓ କଳାହାଣ୍ଡି ଡକ୍ଟର ରଞ୍ଜନ ମିତ୍ରା, ଡିପିଏମ୍ ଅବନୀ ମହାପାତ୍ର, ଡିଏମ୍ ଆର୍ ସି ଏଚ୍ ଭବାନୀ ଶଙ୍କର ସାହୁ, ଡିଭିଏଲ୍ଏମ୍ ଲୋକନାଥ ବେହେରା, ଡକ୍ଟର ଶ୍ରୀପତି ଦାସ ମହାପାତ୍ର, ରାଜେଶ କୁମାର ବେହେରା, ଜ୍ୟୋତି କୁମାର ରଥ, କିଶୋର କୁମାର ପ୍ରଧାନ ଏବଂ ପ୍ରତ୍ୟେକ ବ୍ଲକର ବିପିଏମ୍, ପିଏଚ୍ଇଓ, ଏମ୍ଓଆଇସି ଉପସ୍ଥିତିରେ ଆଶାକର୍ମୀଙ୍କ ସମେତ ଅନ୍ୟାନ୍ୟ ସମାଜସେବୀମାନଙ୍କୁ ସମ୍ମାନିତ କରିଥିବା ବେଳେ ଗୋଲାମୁଣ୍ଡାର ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ମଧ୍ୟ ସମ୍ମାନିତ ହୋଇଛନ୍ତି। ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ସମାଜସେବାକୁ ପେଶା ଭାବରେ ନୁହେଁ, ନିଶା ଭାବରେ କାର୍ଯ୍ୟ କରିଚାଲିଛନ୍ତି। କେବଳ କରୋନା ମହାମାରୀ ସମୟରେ ନୁହେଁ, ସେ ପ୍ରତ୍ୟେକ ଦିନ ଦୁଃଖୀ ଦରିଦ୍ର ଗରିବ ରଙ୍କୁଣୀମାନଙ୍କୁ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେ ନ୍ୟୁଜ୍।